ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ବନେଇବି ବୁନ୍ଦିଆ ଲଡ଼ୁ। ଦେଖନ୍ତୁ, ସେଥିପାଇଁ ମୋତେ ଦରକାର ବେସନ ଆଉ ସେଇଥିରେ କିଛି ଖାଇବା ସୋଡ଼ା ମିଶାଇକି ତାକୁ ମୁଁ ଘାଣ୍ଟିଲି। ଆଉ ଗୋଟେ କଢ଼େଇରେ ତେଲ ନେଇକି, ତେଲ ଗରମ ହେଲା ପରେ ଗୋଟେ ଜାଲି ଚଟୁ ଉପରେ ତାକୁ ବେସନକୁ ପକେଇକି ଘାଣ୍ଟିଲି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଛୋଟ ଛୋଟ ବୁନ୍ଦି। ତାକୁ ଛାଣିଲା ପରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ହେଲା ପରେ ଗୋଟେ କଢ଼େଇରେ ପାଣି ଆଉ ଚିନିକୁ ନେଇକି ଶିରା ପ୍ରସ୍ତୁତ କରିକି ସେଇଥିରେ ଚାରୁମଗଜ ଦେଇକି ମୁଁ ବନେଇ ନେଇଛି ବୁନ୍ଦିଆ ଲଡ଼ୁ। ଆଉ ତା ଭିତରେ ଦେଖି, ତାପରେ ଆମେ ଇନଷ୍ଟାଗ୍ରାମ କଲୁ। ଇନଷ୍ଟାଗ୍ରାମ କଲା ପରେ ଆମକୁ ଶୋଷ ଲାଗିଲା, କ'ଣ ପିଇବା, କ'ଣ ପିଇବା? ଏ ଦିନ ତ ଜାଣିଛନ୍ତି, ଆମ୍ବ ପୁରା ବହୁତ ଶସ୍ତା। ସେଥିପାଇଁ ଆମ ଘରେ ବହୁତ ଆମ୍ବ ଥିଲା। ଦେଖିଲୁ, ଆଲୋ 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 ଆଲୋ, ଇଏ କିଏ କି? ଦେଖନ୍ତୁ, ପୋକ ମହାରାଜ ବାହାରିଲେ। ତାକୁ ଛାଡ଼ିକି ଆଉ ଗୋଟେ ଆମ୍ବ ନେଇକି ଆମେ ସେଇଥିରେ କିଛି ଚିନି, ପାଣି ଆଉ ଆମ୍ବ ନେଇକି ଗ୍ରାଇଣ୍ଡିଙ୍ଗ ମୁଁ କରିଦେଲି। କି ଦେଖନ୍ତୁ, କେତେ ଭଲସେ ଆମ୍ବ ଜୁସି ହେଇସାରିଛି। ଆଉ ଯେଉଁମାନଙ୍କର ପସନ୍ଦ, ସେମାନେ ଆସନ୍ତୁ ପିଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।